ଦୁନିଆର ଅଜବ ଗାଁ ନିୟମ ଜାଣିଲେ ହେଲେ ଆଶ୍ଚର୍ଯ୍ୟ। 90 ବର୍ଷ ଧରି ଗାଁ ଲୋକ ପାଳୁଛନ୍ତି ଏହି ନିୟମ। ଏଠାରେ ଲୋକଙ୍କୁ ପୋଷାକ ପିନ୍ଧିବା ମନା। ବିଶ୍ୱରେ ଅଛି ଏମିତି ଏକ ଅଜବ ଗାଁ ଯେଉଁଠାରେ ଲୋକଙ୍କୁ ପୋଷାକ ପିନ୍ଧିବା ମନା। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଆଜ୍ଞା, ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି ଯାହାର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱର ଏମିତି ଏକ ଗାଁ ଯେଉଁଠାରେ 90 ବର୍ଷ ଧରି ଲୋକମାନେ ଅନନ୍ୟ ନିୟମ ପାଳନ କରି ଆସୁଛନ୍ତି। ଏହି ଗାଁର ଅଜବ ନିୟମ ପାଇଁ ଏହା ସାରା ବିଶ୍ୱରେ ଚର୍ଚ୍ଚିତ। ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଅନେକ ସେମାନଙ୍କର ଅଜବ ଖାଦ୍ୟ ଏବଂ ଜୀବନଶୈଳୀ ପାଇଁ ଜଣାଶୁଣା। ଆଜି ଆମେ ଆପଣଙ୍କୁ ଏପରି ଏକ ଅନନ୍ୟ ସ୍ଥାନ ବିଷୟରେ କହିବୁ ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଯେତେବେଳେ ଲୋକମାନେ କୌଣସି ସ୍ଥାନକୁ ବାହାରକୁ ଯାଆନ୍ତି କିମ୍ବା ଘରେ ରୁହନ୍ତି ସେମାନେ ପୋଷାକ ପିନ୍ଧନ୍ତି। ଏହି ଗାଁର ଲୋକମାନେ 90 ବର୍ଷ ଧରି ଏହି ଅନନ୍ୟ ନିୟମ ପାଳନ କରି ଆସୁଛନ୍ତି। ବାସ୍ତବରେ ବ୍ରିଟେନରେ ଏହାର ଏକ ଅନନ୍ୟ ସ୍ଥାନ ଅଛି। ଏଠାରେ ଲୋକମାନେ ଗତ 90 ବର୍ଷ ଧରି ପୋଷାକ ପିନ୍ଧନ୍ତି ନାହିଁ, ଅର୍ଥାତ୍ ସେମାନେ ବିନା ପୋଷାକରେ ରୁହନ୍ତି। ବର୍ତ୍ତମାନ ଆପଣ ଏହାକୁ ବିଶ୍ୱାସ କରିପାରୁନଥିବେ। ଅଜବ ଲାଗିଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ସତ କଥା। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ବ୍ରିଟିଶ ଗାଁର ଲୋକମାନେ 90 ବର୍ଷ ଧରି ବିନା ପୋଷାକରେ ରହୁଛନ୍ତି। ଏହା ନୁହେଁ ଯେ ଏହି ଗାଁର ଲୋକମାନେ ଗରିବ। ଏଠାରେ ଥିବା ଲୋକମାନଙ୍କର ମଧ୍ୟ 2ଟି କୋଠରୀ ବିଶିଷ୍ଟ ବଙ୍ଗଳା ଅଛି। ସବୁଠୁ ବଡ଼ କଥା ହେଉଛି ଏହି ଗାଁରେ ରହୁଥିବା ଲୋକଙ୍କ ପାଖରେ ସମସ୍ତ ପ୍ରକାରର ସୁବିଧା ଅଛି, କିନ୍ତୁ ବିଶ୍ୱାସ ଏବଂ ପରମ୍ପରା ହେତୁ ଏଠାକାର ଲୋକମାନେ ପୋଷାକ ପିନ୍ଧନ୍ତି ନାହିଁ। ଏହି ଗାଁ ବ୍ରିଟେନର ହର୍ଟଫୋର୍ଡଶାୟାରରେ ଅବସ୍ଥିତ, ଯାହାର ନାମ ସ୍ପିଲ୍ ପ୍ଲାଟଜ। ଏହି ଗାଁରେ ପିଲାମାନଙ୍କ ଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ କେହି ପୋଷାକ ପିନ୍ଧନ୍ତି ନାହିଁ। ସ୍ପିଲ୍ ପ୍ଲାଟେଜ ଅର୍ଥ ଜର୍ମାନରେ ଖେଳ ପଡ଼ିଆ। ହର୍ଟଫୋର୍ଡଶାୟାରରେ ଅବସ୍ଥିତ ଏହି ଅନନ୍ୟ ଗାଁ ବ୍ରିଟେନର ପୁରାତନ ଉପନିବେଶର ଅନ୍ତର୍ଭୁକ୍ତ। କୁହାଯାଏ ଯେ 90 ବର୍ଷରୁ ଅଧିକ ସମୟ ଧରି ଏହି ଅଜବ ଗାଁରେ ଲୋକମାନେ ଏହିପରି ଜୀବନ ବିତାଇ ଆସୁଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ସମ୍ପ୍ରଦାୟ 1929 ମସିହାରେ ସ୍ପିଲ୍ ପ୍ଲାଟଜ ଗ୍ରାମରେ ରହୁଥିବା 82 ବର୍ଷୀୟ ଇସୁଲ୍ଟ ରିଚାର୍ଡସନଙ୍କ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ରାସ୍ତାରେ ପ୍ରାକୃତିକବାଦୀ ଏବଂ ଲୋକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି ସେ କହିଛନ୍ତି। ଏହି ଗାଁର ଅନନ୍ୟ ପରମ୍ପରା ଉପରେ ସାରା ବିଶ୍ୱରୁ ଅନେକ ଲୋକ ଡକୁମେଣ୍ଟାରୀ ଏବଂ ସର୍ଟ ଫିଲ୍ମ ନିର୍ମାଣ କରିସାରିଛନ୍ତି।